କୋର୍ଟରେ କାନ୍ଦିଲେ ଅର୍ଚ୍ଚନା, କହିଲେ ମୁଁ କିଛି କହିବାକୁ ଚାହୁଁଛି। ଆଜି ଭୁବନେଶ୍ୱର SDGM କୋର୍ଟରେ ହାଜର ହୋଇଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ କୋର୍ଟକୁ ଅଣାଯାଇଛି। ଏହି ସମୟରେ ସେ ଗଣମାଧ୍ୟମର ପ୍ରଶ୍ନ ଶୁଣି ଚିଙ୍କି ଉଠିଥିଲେ। ରାଗିକି କହିଲେ ଆପଣମାନେ ୱାଇଲ୍ଡ ସ୍ପିଡ୍ ମୁଭି ଚଳାଇଛନ୍ତି, ଗଣମାଧ୍ୟମ ନିରପେକ୍ଷ ରୁହନ୍ତୁ ବୋଲି ସେ ଅଭିଯୋଗ କରିଛନ୍ତି। ଅକ୍ଷୟ ପରିଜାଙ୍କ ଠାରୁ ମୁଁ ଟଙ୍କାଟେ ନେଇନି, କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟମ୍। ମୋତେ ଆରେଷ୍ଟ କଲେ, ମୋ ପରିବାରକୁ ନଜରବନ୍ଦୀ ରଖାଗଲା, ମୋତେ ଫସାଇ ଦିଆଯାଇଛି। କିଏ ମୋତେ ଫସାଇଛନ୍ତି ତାହାର ତଦନ୍ତ ଗଣମାଧ୍ୟମ କରୁ ବୋଲି କହିଛନ୍ତି ଅର୍ଚ୍ଚନା। ଶ୍ରଦ୍ଧାଞ୍ଜଳି ଶ୍ରଦ୍ଧାଞ୍ଜଳି।